ଚାଲିଛିଲୁ ଖଣି ପାଣି ଜଙ୍ଗଲ ଲୁଟିବା ପରେ ଏବେ ନିରୀହ ଆଦିବାସୀଙ୍କ ହକ୍ ଲୁଟୁଛନ୍ତି ଅଧିକାରୀ। ରାଜ୍ୟରେ ଖଣି ଲୁଟ୍ର ମହାପର୍ବରେ କେତେ ଯେ ଅଧିକାରୀ ରାତାରାତି କୋଟିପତି ହୋଇଛନ୍ତି ତାହାର ହିସାବ ନାହିଁ। ହେଲେ ସବୁ ଲୁଟିବା ପରେ ମଧ୍ୟ ଥମିନାହିଁ ଲୁଟ୍ର ଏ ମହାପର୍ବ। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ବନାଞ୍ଚଳରେ ରୀତିମତ ଚାଲିଛି ଫରି ଲୁଟ୍ର ଖେଳ। ଏଥର ଖଣି ପାଣି କି ଜଙ୍ଗଲ ନୁହେଁ, ଜଙ୍ଗଲ କ୍ଷୟର ଭରଣା ପାଇଁ ଆସିଥିବା ଅନୁଦାନକୁ ଅଧିକାରୀ ଖାଇ ହଜମ କରିଦେଇଛନ୍ତି। ହେଲେ ଠକାରଟିଏ ବି ମାରିନାହାନ୍ତି। ଖଣି ପ୍ରଭାବିତ ଅଞ୍ଚଳର ଉନ୍ନତି ସାଧନ ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ ରାଜ୍ୟକୁ କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ଏହା ଉପଯୋଗ ନ ହୋଇ ଫରିଲୁଟ୍ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଡ଼ବିଲ୍ ବନାଞ୍ଚଳରେ। କାମ୍ପା ଯୋଜନାରେ ଖଣି ପ୍ରଭାବିତ ଅଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଆସୁଛି ସତ, ହେଲେ ସେଥିରୁ ଗୋଟିଏ ଟଙ୍କା ସ୍ଥାନୀୟ ଅଞ୍ଚଳର ବିକାଶରେ ଲାଗୁନାହିଁ, ବରଂ ଚାଲିଯାଉଛି ଭ୍ରଷ୍ଟ ଓ ଦୁର୍ନୀତିଖୋର ଅଧିକାରୀଙ୍କ ପକେଟକୁ। ବିନା ତଥ୍ୟ ପ୍ରମାଣରେ କିଛି କହିବା ଆମ ଆଦତ ନୁହେଁ। ଉଦାହରଣ ସ୍ୱରୂପ ଏଠାକାର ଆଦିବାସୀ ଗ୍ରାମ କାରାଖେଣ୍ଡ୍ରାକୁ ଧରି ନିଅନ୍ତୁ, ଯେଉଁଠି ସରକାରୀ ଅନୁଦାନରୁ ଗୋଟିଏ ପଇସା ବି ଖର୍ଚ୍ଚ ହୋଇନାହିଁ। 2015-16 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ର ସରକାର କାମ୍ପା ଫଣ୍ଡରେ 241 କୋଟି ଟଙ୍କା ଅନୁଦାନ ଦେଇଥିଲେ। ଏଥିରୁ ବଡ଼ବିଲ୍ ବନାଞ୍ଚଳରେ ଥିବା ଠାକୁରାଣୀ ଶାଳର ଉନ୍ନତି, ଯଥା ବାଉଣ୍ଡ୍ରୀ, ବୋରିଂ, ପୂଜା ନିମନ୍ତେ ଆସବାସପତ୍ର ଓ ବୃକ୍ଷରୋପଣ ଆଦି କାର୍ଯ୍ୟ କରାଯିବା କଥା, କିନ୍ତୁ ଏଠି ଇଟାଟିଏ ବି ବସିନାହିଁ। ଲୋକଙ୍କ ଅସନ୍ତୋଷ ଯୋଗୁଁ ବର୍ଷେ ପରେ ଏଠାରେ ଜଙ୍ଗଲ ବିଭାଗ କାମ ଆରମ୍ଭ କରିଲା, ହେଲେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ କାମ ବନ୍ଦ ରଖିବାକୁ ବାଧ୍ୟ ହେଲା ବନ ବିଭାଗ। ବର୍ଷେ ପରେ ହଠାତ୍ ବନ ବିଭାଗ ତରଫରୁ କାହିଁକି କାମ ଆରମ୍ଭ କରାଗଲା? କାମ ଆରମ୍ଭ ପୂର୍ବରୁ ସ୍ଥାନୀୟ ସରପଞ୍ଚଙ୍କୁ କାହିଁକି ଜଣାଗଲା ନାହିଁ? ଜଙ୍ଗଲ ବିଭାଗକୁ ସ୍ଥାନୀୟ ଲୋକ ବିରୋଧ କରିବା ପଛରେ କାରଣ କ'ଣ? ଘଟଣାର ଭିଡିଓ ସୁଟିଂ ବେଳେ ଗଣମାଧ୍ୟମକୁ ଦେଖି ଜଙ୍ଗଲ ବିଭାଗ ଅଧିକାରୀ ମୁହଁ ଲୁଚାଇବା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଦାଲ ମେକୁଚ କାଲା ହେ। ବ୍ୟୁରୋ ରିପୋର୍ଟ, ଲାଇଭ ଓଡ଼ିଶା।